ଗୋଟିଏ ଜାଗାରେ ମାଟି ଅତଡ଼ା ଖସିଯାଇଛି, ଯାହାଫଳରେ 20ଟି ଘର ଭାଙ୍ଗିବା ସହିତ ପାଖାପାଖି 80 ଜଣ ଲୋକ ପ୍ରଭାବିତ ହୋଇଥିବା ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସମସ୍ତ ଜିଲ୍ଲାପାଳ ସତର୍କ ରହିବାକୁ ମନ୍ତ୍ରୀ କହିଛନ୍ତି। ଚମ୍ ପାଖରେ ସାରା ଓଡ଼ିଶାର ଏଭରେଜ୍ ହେଉଛି 45 ମିଲିମିଟର ଭିତରେ ବର୍ଷା ଅଛି, ଏଇଟା ଏଭରେଜ୍ ସାରା ଓଡ଼ିଶାର, ଏବଂ ବିଭିନ୍ନ ବ୍ଲକରେ 100 ମିଲିମିଟର ଉପରେ ସବୁ ବର୍ଷା ହେଇଛି। ଆମେ ଟାଇମ୍ ଟୁ ଟାଇମ୍ ତାକୁ ଦେଖୁଛୁ। ସକାଳୁ SRC ଅନ୍ୟମାନଙ୍କ ସହିତ ମୁଁ କଥା ହେଇଛି, କଲେକ୍ଟରମାନଙ୍କୁ ସବୁ ଡିରେକ୍ସନ୍ ଦିଆହେଇଛି, ସେମିତି କିଛି ହେଇନି। କଟକ ଜାଗାରେ, କଟକ ଜିଲ୍ଲାରେ କେଉଁଠି ଟିକେ ୱାଟର୍ ଲଗିଂ 2-3 ପଏଣ୍ଟରେ ହେଇଛି, ବାକି ଅନୁଧ୍ୟାନ ଆମେ ତ କରୁଛୁ। ଏବଂ ଯାହା ଖବର ମିଳିଛି, ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର, ଯେଉଁ ପାହାଡ଼ ଉପରେ ଯେଉଁ ସବୁ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଟା ଖସିକରି ଘର ଗୋଟେ ଭାଙ୍ଗି ଭଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ, ଅନ୍ୟମାନଙ୍କୁ ସବୁ BDO, ଲୋକାଲ ଅଫିସର, ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକରି ତାଙ୍କୁ ଖାଇବା ପାଇଁ ଦେଇକି ରଖିବା ପାଇଁ। ବାକି ସବୁ ଆମେ ୱାଚ୍ କରୁଛୁ, ନଦୀ ଗୁଡ଼ାକରେ ବର୍ଷା ହେଲେ କେଉଁଠି କ'ଣ ବର୍ଷା ହେଲେ, କେଉଁଠି ଘର ଫର ଭାଙ୍ଗିଲେ କ'ଣ ହେଲେ, ଯାହା ଏମର୍ଜେନ୍ସି କରିବା କଥା ତା ପାଇଁ ପ୍ରସ୍ତୁତ ଅଛନ୍ତି। ଅଲରେଡ଼ି କହିଛି, ନାଇଁ ଜିଲ୍ଲାପାଳ ବିକଶନ ଅଛନ୍ତି, ଉପର ଲେବୁଲରେ ଆମର SRC ଆରମ୍ଭ କରି ସମସ୍ତଙ୍କୁ ମୁଁ କହିସାରିଛି, ତାକୁ ସେମାନେ ଦେଖୁଛନ୍ତି। ଆଉ ସକାଳୁ ମୁଁ SRC ସହିତ କଥା ହେଉଥିଲି, SRC ଅନ୍ୟ ଅଫିସର ସହିତ ସବୁ କଥା ହେଇଛନ୍ତି, ତାକୁ ଆମେ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି, ଆମେ ତାକୁ ଦେଖୁଛୁ, ଅନୁଧ୍ୟାନ କରୁଛୁ କ'ଣ ହେବ।